ବିଟ୍ରୁ ଆପଣମାନେ ବହୁତ ପ୍ରକାର ଆଇଟମ୍ ବନେଇଥିବେ, କିନ୍ତୁ ବିଟ୍ର ସିଙ୍ଗଡ଼ା କେବେ ବନେଇଛନ୍ତି କି? ଯଦି କେବେ ବନେଇ ନାହାନ୍ତି, ତାହେଲେ ଏମିତି ସିଙ୍ଗଡ଼ା ଥରେ ନିହାତି ଟ୍ରାଏ କରନ୍ତୁ। ନମସ୍କାର, ମୁଁ ଶ୍ରଦ୍ଧା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋତେ ଗୋଟେ ଲାଇକ୍ ନିହାତି ଦେବେ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସିଙ୍ଗଡ଼ା ବନେଇବା ପାଇଁ ମୁଁ ଏଠି ଗୋଟେ ବିଟ୍ ନେଇଛି ବଡ଼ ସାଇଜ୍ର, 2ଟା ପିଆଜ ନେଇଛି, ଗୋଟେ ରସୁଣ ନେଇଛି ଆଉ ଅଳ୍ପ କିଛିଟା ଧନିଆ ପତ୍ର ନେଇଛି। ଆଳୁଟା ମୁଁ ନେଇଛି, କିନ୍ତୁ ଆପଣଙ୍କୁ ମୁଁ ସେଟା ଦେଖେଇନି। ୟାକୁ ସବୁ ମୁଁ ଭଲ ଭାବରେ ସଫା କରିଦେଇକି ଏମିତି ତାର ଚୋପା ଛଡ଼େଇ ଦେବି। ବିଟ୍ରେ ବହୁତ କାଦୁଅ ଲାଗିଥିଲା। ମୁଁ ତାକୁ ଏମିତି ଚକଟିକି ପୁରାପୁରି ସଫା କରିନେଇଛି, ତାର ସବୁ ଚୋପା ବି ଛଡ଼େଇ ନେଇଛି। ଏବେ ମୁଁ ଆକୁ ଏମିତି ବାସ୍ ବଡ଼ ବଡ଼ ସାଇଜ୍ର କାଟିଦେବି। ଯେହେତୁ ମୁଁ ଏଟାକୁ ପ୍ରେସର କୁକରରେ ଟିକେ ସିଝେଇବି, ତେଣୁ ମୁଁ ଏମିତି ବଡ଼ ସାଇଜ୍ର ହିଁ କାଟିଛି। ଆପଣମାନେ ଚାହିଁଲେ ବିଟ୍କୁ ଡାଇରେକ୍ଟ ବି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେଇପାରିବେ, କିନ୍ତୁ ତାର ଟିକେ କଞ୍ଚା ସ୍ମେଲ୍ ଆସିବ। ଯଦି ଆପଣ ତାକୁ ସିଝେଇ ଦେଉଛନ୍ତି, ତାହେଲେ ଯେଉଁ କଞ୍ଚା ସ୍ମେଲ୍ଟା ପୁରାପୁରି ପଳେଇବ, ଆପଣଙ୍କ ସିଙ୍ଗଡ଼ାଟା ବହୁତ ବଢ଼ିଆ ଲାଗିବ। ଯେଉଁମାନଙ୍କୁ ବିଟ୍ ପସନ୍ଦ ନୁହଁ ଖାଇବାକୁ, ସେମାନେ ତ ଆଦୌ ଜାଣିପାରିବେନି ଯେ ଏଥିରେ ବିଟ୍ ପଡ଼ିଛି, କେବଳ କଲର୍ରୁ ହିଁ ଜାଣିବେ। ଏବେ ସବୁକୁ ମୁଁ ଏମିତି କାଟି ନେଇଛି। କାଟି ଦେଇକି ତାକୁ ମୁଁ ପ୍ରେସରରେ ଦେଇଦେବି। ମୁଁ ଏମିତି ସବୁତକ ବିଟ୍ ଆଉ ଆଳୁକୁ ପ୍ରେସର କୁକରରେ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ, ଅଲଗା ଅଲଗା ବି ତାକୁ ସିଟି ଦେଇପାରିବେ। ମୁଁ ସବୁକୁ ଏକାଥରକରେ ଏମିତି ଦେଇଦେଇଛି। ମୋ ଘରେ ସମସ୍ତଙ୍କୁ ବିଟ୍ ବହୁତ ପସନ୍ଦ। ମୁଁ ବିଟ୍ର ଭେରାଇଟି ଆଇଟମ୍ ସବୁ ବନାଏ। ଯେହେତୁ ମୁଁ ନୂଆ କରି ବ୍ଲଗ୍ କରୁଛି, ତେଣୁ ଭାବିଲି ସବୁକିଛି ଆପଣମାନଙ୍କ ସହ ସେୟାର କରିନେବି। ମୁଁ ଏଥିରେ ଅଳ୍ପ ପାଣି ଦେଇକି ତାକୁ ଏମିତି ପ୍ରେସର କୁକର ଘୋଡ଼ଣୀ ଦେଇକି ଗ୍ୟାସ୍ରେ ବସେଇ ନେବି। 4ରୁ 5ଟା ସିଟି ମୁଁ ଏଠି ତାକୁ ଦେବି। ବିଟ୍ଟା ବହୁତ ହାର୍ଡ଼ ହେଇଥାଏ, ତେଣୁ 4ଟା କି 5ଟା ସିଟି ଦେଲେ ସେଟା ପୁରାପୁରି ସିଝିଯିବ ଭଲ ଭାବରେ। ତା ଭିତରେ ମୁଁ ଏଠି ପିଆଜକୁ କାଟି ନେଇଛି। ମୁଁ ଏଠି ମାତ୍ର 2ଟା ପିଆଜ ହିଁ ନେଇଛି। ଗୋଟେ ଚପର ନେଇଛି। ଚପରରେ 5ରୁ 6 ପାଖୁଡ଼ା ରସୁଣ, ଅଳ୍ପ ଟିକେ ଅଦା ଦେଇଛି। ଯେଉଁ ପିଆଜକୁ ମୁଁ କାଟିକି ରଖିଥିଲି, ତାକୁ ଏମିତି ଦେଇଦେଇଛି। 2ଟା ଶୁଖିଲା ଲଙ୍କା ନେଇଛି। ଆପଣଙ୍କ ପାଖରେ ଯଦି କଞ୍ଚା ଲଙ୍କା ଥିବ, ଆପଣ ନେବେ। ମୋ ପାଖରେ କଞ୍ଚା ଲଙ୍କା ନଥିଲା, ତେଣୁ ମୁଁ ଶୁଖିଲା ଲଙ୍କାକୁ ହିଁ ନେଇଯାଇଛି। ମୁଁ ବହୁତ ରାଗ କରୁନି, ବହୁତ କମ୍ ହାଲକା ରାଗ କରିବି। ଏଠି ସବୁକୁ ଦେଇକି ମୁଁ ଏମିତି ଚପରରେ ତାକୁ ଚପ୍ କରିନେଇଛି। ଯେହେତୁ ମୁଁ ଶୁଖିଲା ଲଙ୍କାଟା ନେଇଥିଲି, ତେଣୁ ତା ମଞ୍ଜି ସବୁ ଏମିତି ବାହାରି ଯାଇଛି, କିନ୍ତୁ ଚୋପା ରହିଯାଇଛି। ମୁଁ ଯେଉଁ ଆଳୁ ଆଉ ବିଟ୍କୁ ନେଇଥିଲି, ତାକୁ ଏମିତି ବାହାର କରିକି କିଛି ସମୟ ଫ୍ୟାନ୍ରେ ଥଣ୍ଡା କରି ନେଇଛି। ଦେଖନ୍ତୁ, ଆଳୁର କଲର୍ କେତେ ସୁନ୍ଦର ଦେଖାହେଉଛି, ବିଟ୍ର କଲର୍ ସବୁ ମିଶିଯାଇଛି। ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। କେବଳ ବିଟ୍କି ହିଁ ଦେଇଛି, ଆଳୁକୁ ନୁହଁ। ତାକୁ ଦେଇକି ମୁଁ ତାର ଗୋଟେ ଫାଇନ୍ ପେଷ୍ଟ ପୁରାପୁରି ବନେଇ ନେବି। ଆଳୁକୁ ମୁଁ ଅଲଗା ରଖିଦେଇଛି, ତାକୁ ଚକଟି ନେବି। ସିଙ୍ଗଡ଼ାର ମସଲା ପାଇଁ ମୁଁ ଆଳୁକୁ ସାଇଡ଼୍ ରଖିଥିଲି। ଏବେ ମୁଁ ଏଠି ଗୋଟେ ତସଲା ନେଇଛି। ତସଲାରେ ମୁଁ ଏଠି 2 କପ୍ ଅଟା ଦେଇଦେଇଛି। ମୁଁ ଆଜି ସିଙ୍ଗଡ଼ା ଅଟାରେ ବନାଉଛି, ଆପଣମାନେ ମଇଦାରେ ବି ବନେଇ ପାରିବେ। ଟେଷ୍ଟ ଟିକେ ତ ଏପଟ ସେପଟ ଲାଗିବ ଅଟା ଆଉ ମଇଦାର। ମୁଁ ଏଠି ଗୋଟେ ଚାମଚ ଲୁଣ ନେଇଛି। ଦେଢ଼ ଚାମଚ ମୁଁ ଏଠି ଦେଇଦେଇଛି କଳା ଜିରା। ଗୋଟେ ଚାମଚ ମୁଁ ଏଠି ଦେଇଛି ରିଫାଇନ୍ ତେଲ। ଏବେ ମୁଁ ଯେଉଁ ବିଟ୍କି ବାଟିକି ରଖିଥିଲି, ତାକୁ ଏମିତି ଦେଇଦେଇଛି। ସବୁ ତକକୁ ମୁଁ ଏମିତି ଭଲ ଭାବରେ ପୁରାପୁରି ନେଇଯାଇଛି ଏକାଠି କରିକି। ଏବେ ତାକୁ ସବୁକୁ ମିଶାଇ ଦେବି, ହାତରେ ଏମିତି ଚକଟି ନେବି। ଅଟାର ଚକଟାଟା ଟିକେ ହାର୍ଡ଼ ରଖିବେ, ପୁରାପୁରି ସଫ୍ଟ କରିବେନି। ସିଙ୍ଗଡ଼ାର ଚକଟାଟା ଟିକେ ହାର୍ଡ଼ ରହିଲେ ହିଁ ସିଙ୍ଗଡ଼ାଟା ଆମର ଭଲ ବନିବ। ସିଙ୍ଗଡ଼ାଟା ଆମର ପୁରାପୁରି ଏମିତି କ୍ରିସ୍ପି ବନିବ ବଢ଼ିଆ ଭାବରେ। ଏବେ ମୁଁ ଏମିତି ପୁରାପୁରି ଭଲ ଭାବରେ ତାକୁ ଚକଟି ନେଇଛି। ଏଇ ଟାଇପ୍ର ହାର୍ଡ଼ କରିକି ହିଁ ଅଟାଟାକୁ ଚକଟିବେ, ପୁରାପୁରି ନରମ କରିବେନି। ଏବେ ମୁଁ ତାକୁ ଘୋଡ଼େଇକି 10 ମିନିଟ୍ ପାଇଁ ସାଇଡ଼୍ରେ ରଖିନେବି। ଏବେ ଚାଲନ୍ତୁ, ତାର ମସଲାଟା ରେଡ଼ି କରିବା। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ଅଳ୍ପ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ପାଖାପାଖି ଜିରା ଦେଇଦେଇଛି। ଜିରାଟା ଫୁଟିଗଲା ପରେ ମୁଁ ଯେଉଁ ନେଇଥିଲି ପିଆଜକୁ ଚପ୍ କରିକି, ତାକୁ ଏମିତି ଦେଇଦେଇଛି। ଅଳ୍ପ ସମୟ ତାକୁ ଟିକେ ଏମିତି ଭାଜି ନେବି, ବାସ୍ ଖାଲି ତାର ଟିକେ କଲର୍ ଚେଞ୍ଜ ହେବ। ଏମିତି ଭାଜି ନେଇଛି। ସେଥିରେ ବାସ୍ କିଛି ଟିକେ ମସଲା ଦେବି। ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି। ତାକୁ ଏମିତି ତା ସହ ସବୁତକ ମିଶାଇ ନେବି। ମିଶାଇ ଦେଲା ପରେ ମୁଁ ଯେଉଁ ଆଳୁକୁ ଚକଟିକି ରଖିଥିଲି, ତାକୁ ଏବେ ସେଇଥିରେ ଦେଇଦେବି। ଯେମିତି ଆଳୁ ଭର୍ତ୍ତା ବନାନ୍ତି, ମୁଁ ଏଠି ତାକୁ ସେମିତି ଭର୍ତ୍ତା ହିଁ ବନେଇ ନେବି। ଯେହେତୁ ମୁଁ ଛୋଟ ସାଇଜ୍ର ସିଙ୍ଗଡ଼ା ବନାଉଛି, ତେଣୁ ମୁଁ ଏମିତି ଆଳୁକୁ ଭର୍ତ୍ତା କରିକି ସେଥିରେ ନେବି। ଯେଉଁମାନେ ବଡ଼ ସାଇଜ୍ର ସିଙ୍ଗଡ଼ା ବନାନ୍ତି, ଆଳୁକୁ ପିସ୍ ପିସ୍ କରିକି କାଟିକି ବି ତା'ର ମସଲା କରିକି ନିଅନ୍ତି। ତାକୁ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଏବେ ସେଥିରେ ଅଳ୍ପ କଟା ଧନିଆ ପତ୍ର ଦେଇଛି। ଅଳ୍ପ ଟିକେ ମେଥି ପତ୍ର ଦେଇକି ଆଉ କିଛି ସମୟ ଏମିତି ଗୋଳେଇ ନେବି। ଲାଷ୍ଟରେ ମୁଁ ଏଠି ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଛି। ବାସ୍, ସିଙ୍ଗଡ଼ାର ମସଲା ପୁରାପୁରି ରେଡ଼ି ହେଇଯାଇଛି। ସିଙ୍ଗଡ଼ାର ଏଇ ମସଲାଟା ଯଦି ଭଲ ହେଲା, ତାହେଲେ ସିଙ୍ଗଡ଼ାର ଟେଷ୍ଟ ପୁରାପୁରି ଡବଲ୍ ବନିଯିବ। ଯଦି ମସଲା ଖରାପ ହେଲା, ତାହେଲେ ସିଙ୍ଗଡ଼ା ହିଁ ଖରାପ ଲାଗିବ। ଧ୍ୟାନ ଦେବେ ସବୁବେଳେ ସିଙ୍ଗଡ଼ାର ମସଲାଟା ହିଁ ପୁରାପୁରି ଟେଷ୍ଟି ବନେଇବା ପାଇଁ। ଏବେ ମୋର ସିଙ୍ଗଡ଼ାର ମସଲା ପୁରା ରେଡ଼ି ହେଇଯାଇଛି। ଯେଉଁ ଅଟାକୁ ମୁଁ ଚକଟିକି ରଖିଥିଲି, 10 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ମୁଁ ତାକୁ ବାହାର କରିକି ତାର ଛୋଟ ଛୋଟ ବଲ୍ ବନେଇ ନେବି। ଯେଡ଼ିକି ଯେଡ଼ିକି ମୁଁ ସିଙ୍ଗଡ଼ା କରିବି, ସେଇ ଟାଇପ୍ର ବଲ୍ ହିଁ ବନେଇବି। ବହୁତ ବଡ଼ କରିବିନି କି ବହୁତ ଛୋଟ ବି ବନେଇବିନି। ଏଇ ଟାଇପ୍ର ଦେଖନ୍ତୁ ମୁଁ ବନେଇଛି। ଆପଣମାନେ ଯଦି ବଡ଼ ବଡ଼ ସିଙ୍ଗଡ଼ା କରିବେ, ତାହେଲେ ଆକୁ ବଡ଼ ବି ବନେଇ ପାରିବେ। ଏବେ ମୁଁ ବେଲନା ପଟାରେ ଅଳ୍ପ ଟିକେ ତେଲ ଲଗେଇ ଦେଇଛି। ସିଙ୍ଗଡ଼ାଟା ବେଲିଲା ବେଳେ ସବୁବେଳେ ତେଲ ଲଗେଇକି ଏମିତି ବେଲିବେ, ଅଟା ଗୁଣ୍ଡ ଆଦୌ ଦେବେନି। ନହେଲେ ଆମେ ଯେତେବେଳେ ସିଙ୍ଗଡ଼ା ତେଲରେ ଛାଣିବା, ତେଲଟା ପୁରାପୁରି କଳା ପଡ଼ିଯିବ, ଯାହାଫଳରେ ସିଙ୍ଗଡ଼ା ବି ଆମର କଳା ପଡ଼ିଯିବ। ତାର କଲର୍ ଆଦୌ ଭଲ ଏମିତି ଆସିବନି। ଟାଇପ୍ର ମୁଁ ତାକୁ ବେଲି ନେଇଛି। ଦେଖନ୍ତୁ, ପୁରାପୁରି ପୁରୀ ଭଳିଆ କରିକି ମୁଁ ତାକୁ ବେଲି ନେଇଛି, ବହୁତ ବଡ଼ କରିନି। ଏବେ କ'ଣ କରିବି ନା, ଯେଉଁ ମସଲା ମୁଁ ବନେଇକି ରଖିଥିଲି ଆଳୁର, ତାକୁ ଏମିତି ଦେଇକି ହାଲକା ଟିକେ ଆଙ୍ଗୁଳିରେ ଚାପି ଦେଇଛି। ତାକୁ ଏବେ ମୁଁ ଏମିତି ଓଲଟେଇ ଦେବି ଏପଟ ସେପଟ କରିକି। ଆପଣମାନେ ଯଦି ଏଟାକୁ ପାପୁଲିରେ କରିବେ, ଟିକେ ବହୁତ ଟାଇମ୍ ଲାଗିବ। ମୁଁ ଯେମିତି ଆପଣମାନଙ୍କୁ ଦେଖାଉଛି, ଯଦି ଏଇ ଟାଇପ୍ର ଆପଣମାନେ ବନାଉଛନ୍ତି, ବହୁତ କମ୍ ସମୟରେ ବନିଯିବ। ଫଟାଫଟ ଆପଣମାନେ 5ରୁ 7ଟା ସିଙ୍ଗଡ଼ା ବନେଇ ନେବେ ଏମିତି। ବାସ୍, ମୁଁ ଟିକେ ଏମିତି ଆଙ୍ଗୁଳିରେ ଚାପି ଦେଇଛି। ଏବେ ଆର ଯେଉଁ ଉପରଟାକୁ ମୁଁ ଏମିତି ଘୋଡ଼େଇ ଦେଇଛି। ଘୋଡ଼େଇ ଦେଇକି ତାକୁ ବି ଟିକେ ଆଙ୍ଗୁଳିରେ ହାଲକା ଚାପି ଦେଇଛି, ଯେମିତି ସିଙ୍ଗଡ଼ାଟା ତେଲରେ ଦେଲେ ନ ଫିଟିବ, ସେଇ ଟାଇପ୍ର ହିଁ ଚାପିଛି, ବହୁତ ବେଶୀ ଚାପିନି। ଯେହେତୁ ମୁଁ ଆପଣମାନଙ୍କୁ ଟିକେ ଟିପ୍ସ ବତାଉଛି, ତେଣୁ ଟିକେ ଲେଟ୍ ହେଉଛି ସିଙ୍ଗଡ଼ା ମୋଡ଼ିବା। ନହେଲେ ଯଦି ଏମିତି ବନା ହେବ, ସାଙ୍ଗେ ସାଙ୍ଗେ ମୁଁ ତାକୁ ମୋଡ଼ିଦେବି। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ସାଙ୍ଗେ ସାଙ୍ଗେ ସିଙ୍ଗଡ଼ା ଏମିତି ମୋଡ଼ି ଦେଇଛି। ସବୁତକ ସିଙ୍ଗଡ଼ାକୁ ମୁଁ ଏମିତି ମୋଡ଼ି ଦେଇଛି। ଏବେ ତାକୁ ମୁଁ ତେଲରେ ଦେଇଦେବି ଛାଣିବା ପାଇଁ। ତେଲକୁ ବହୁତ ଗରମ ଆଦୌ କରିବେନି, ବହୁତ ହାଲକା ଗରମ କରିକି ସିଙ୍ଗଡ଼ାକୁ ଛାଡ଼ିବେ। ନହେଲେ କ'ଣ ହେବ ନା, ସିଙ୍ଗଡ଼ାଟା ଆମର ଉପରୁ ପୁରାପୁରି ପୋଡ଼ିଯିବ ଆଉ ଭିତରେ କଞ୍ଚା ରହିବ। ତେଣୁ ଏଇ କଥାକୁ ଟିକେ ଧ୍ୟାନ ଦେବେ। ସବୁତକ ସିଙ୍ଗଡ଼ାକୁ ମୁଁ ଏମିତି ଦେଇ ଦେଇଛି। ତାକୁ ଏବେ ଏପଟ ସେପଟ କରିକି ଛାଣି ନେବି। ସିଙ୍ଗଡ଼ାଟା ହେଇଗଲା ପରେ ତାର କଲର୍ ପୁରାପୁରି ଚେଞ୍ଜ ହେଇଯିବ। ଏଇ ପ୍ରୋସେସ୍ରେ ସବୁତକ ସିଙ୍ଗଡ଼ାକୁ ମୋଡ଼ିକି ମୁଁ ଏମିତି ତେଲରେ ଛାଣି ଦେଇଛି ଏପଟ ସେପଟ କରିକି। 5ରୁ 10 ମିନିଟ୍ ପାଇଁ ମୁଁ ତାକୁ ଛାଣି ଦେଇଛି ଲୋ ଫ୍ଲେମ୍ରେ। ଏବେ ଦେଖନ୍ତୁ, ସିଙ୍ଗଡ଼ା ପୁରାପୁରି ହେଇଯାଇଛି। ସିଙ୍ଗଡ଼ା ହେଇଗଲା ପରେ ତାର କଲର୍ ଏଇ ଟାଇପ୍ର ହିଁ ହେଇଯିବ। ପୁରାପୁରି କ୍ରିସ୍ପି ସିଙ୍ଗଡ଼ା ଆମର ରେଡ଼ି ହେଇଯାଇଛି। ଏବେ ବିଟ୍ର ସିଙ୍ଗଡ଼ା ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋତେ କମେଣ୍ଟରେ କହିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ମହାପ୍ରଭୁ।